ଆଜ୍ଞା ନମସ୍କାର। ମୋ ନାଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା, ଗ୍ରାମ ଉଦୟପୁର, ଥାନା ଫତେଗଡ଼, ଜିଲ୍ଲା ନୟାଗଡ଼। କ'ଣ ହେଇଥିଲା, ଆପଣ ଫାଷ୍ଟ ଡାକ୍ତରଙ୍କ ପାଖକୁ ଆସିଲେ? ମୁଁ ଆଜକୁ 6 ମାସ ହେବ ମୋ ପେଟ ମାରିଲା, ପେଟ ଖାଲି ଘାଣ୍ଟି ହେଲା, ଯାହାଦ୍ୱାରା କି ମୁଁ ସବ୍ ମେଡ଼ିକାଲର ବିଭିନ୍ନ ପ୍ରକାର ବାହାର ଔଷଧ ଖାଇବା ପରେ ଆସିଲି। ସବ୍ ମେଡ଼ିକାଲ ଡକ୍ଟରମାନଙ୍କ ସହିତ ପରାମର୍ଶ କଲି। ଡକ୍ଟରଙ୍କ ପରାମର୍ଶ 2-3 ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ପାନ, ବିଡ଼ି, ସିଗାରେଟ୍ ଖାଇବା ଦ୍ୱାରା କ୍ୟାନ୍ସରରେ ଆକ୍ରାନ୍ତ ହୋଇଅଛି। କେତେ ବର୍ଷ ହେଲାଣି ଆପଣ ଏଇ ପାନ, ବିଡ଼ି, ସିଗାରେଟ୍ ସବୁ ଖାଉ? ମୁଁ ଦୀର୍ଘ 20 ବର୍ଷ, 22 ବର୍ଷ ହେବ ପାନ, ବିଡ଼ି, ସିଗାରେଟ୍, ଗୁଟକା, ଗୁଣ୍ଡି ଗୁଡ଼ାକୁ ଖାଇବାର 20-22 ବର୍ଷ ପରେ ମୁଁ ଆକ୍ରାନ୍ତ ହେଲି ବୋଲି ମୁଁ ଜାଣିପାରିଲି ବା ଡାକ୍ତରମାନେ ମୋତେ କହିଲେ, ଯାହାଦ୍ୱାରା କି ମୋ ମନୋବଳ ଭାଙ୍ଗି ପଡ଼ିଲା। ମୁଁ ବି ଦୁଃଖ ବହୁତ ଅନୁଭବ କଲି। ମୋ ଘରେ ମୋ ଛୁଆ ପିଲା ଏମାନେ ମଧ୍ୟ ବହୁତ ମନେ ମନେ ଦୁଃଖ, ମୋର ପରିବାର, ମୋର ବନ୍ଧୁବର୍ଗ ସମସ୍ତେ ମନେ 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 ଯେତେବେଳେ ଆପଣ ଶୁଣିଲେ ଆପଣଙ୍କୁ କ୍ୟାନ୍ସର ହେଇଛି, ଆପଣଙ୍କର କେମିତି ଲାଗିଲା? ଆପଣ କେମିତି ଗୋଡ଼ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ତାପରେ ଆପଣ କେମିତି ଫେସ୍ ଯେ କଲେ ମୁଁ ଜୀବନରେ ମୋ ପରିବାରରେ କେହି ଏସବୁ ଜିନିଷରେ କେହି ଇଏ ନୁହଁ। ସେ ରୋଗ ବଡ଼ ହେଉ ବା ଛୋଟ ହେଉ, କ୍ୟାନ୍ସର ବଡ଼ ହେଉ ବା ଛୋଟ ହେଉ, ସେ କଥା ଶୁଣିଲା ପରେ ମୋ ଗୋଡ଼ ତଳୁ, ପାଦ ତଳୁ ମାଟି ଖସିଗଲା। ତାପରେ ଯାହାକି ମନରେ ବହୁତ ଦୁଃଖ ପାଇଲି, ମନରେ ବହୁତ ଦୁଃଖ ଲାଗିଲା। ତଥାପି ଏଇ ସମ୍ ମେଡ଼ିକାଲର ଯେଉଁ ଅଭିଜ୍ଞ ଡାକ୍ତରମାନେ, ଏମାନଙ୍କର ଯେଉଁ ପ୍ରଚେଷ୍ଟା, ଏମାନଙ୍କର ଯେଉଁ ନିଷ୍ଠା, ଏମାନଙ୍କର ଯେଉଁ ସହନଶୀଳତା, ଯାହାଦ୍ୱାରା କି ଏମାନେ ଯେଉଁ ପ୍ରକାର ମୋତେ ବୁଝେଇଲେ, ଯେଉଁ ପ୍ରକାର ମାନେ ଚିତ୍ର ଆଙ୍କି ଟେବୁଲରେ ବସି ବାପ ପୁଅ ଭଳି, ବାପ ଯେମିତି ପୁଅକୁ ତାର ବୁଝେଇକି ଖୁଆଇ ଦିଏ, ସେମିତି ସବ୍ ମେଡ଼ିକାଲ ଡକ୍ଟର ମାନେ ମୋତେ ବାପ ପୁଅ ଭଳିଆ ସମ୍ପର୍କ ଭଳିଆ ଅତି ନିବିଡ଼ତା ସହିତ, ଅତି ସୁସମ୍ପର୍କ ସହିତ ମୋତେ ସେମାନେ ବୁଝେଇ ଦେଲେ ଯେ ନାଇଁ ନାଇଁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏସବୁ ରୋଗର ବହୁତ ସୁନ୍ଦର ପ୍ରତିକାର ନିରାକରଣ ଅଛି, ପ୍ରତିକାରକ ଅଛି। ତେଣୁ ଆପଣ ୟାକୁ ଠିକ୍ ଲାଇନ୍ ଉପରେ ଆସନ୍ତୁ, ଆମେ ଆମର ବ୍ୟବସ୍ଥା ତାପରେ କରିଦେବା। ଆପଣଙ୍କର ଅପରେସନ? ତାପରେ ମୋର ଅପରେସନ ସେମାନେ କରାଇଲେ। ମୋ ବନ୍ଧୁବାନ୍ଧବ ପରିବାର ବର୍ଗଙ୍କୁ ଡକାଇ ସମସ୍ତଙ୍କୁ ବୁଝାଇ ସମସ୍ତଙ୍କୁ ବୁଝାଇ। ଆଉ ସେ ଅପରେସନ ବ୍ୟବସ୍ଥା କରାଇଲେ ଏବଂ ଯାହାଦ୍ୱାରା କି ଅପରେସନ ବର୍ତ୍ତମାନ ପ୍ରାୟ 10 ଦିନରୁ 12 ଦିନ ହୋଇଗଲାଣି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ତ ଆପଣଙ୍କର ଅପରେସନ ପରେ ଏବେ ଆପଣ ଖାଇପାରୁଛନ୍ତି, ଝାଡ଼ା ଠିକ୍ ସେ ହେଉଛି, ପରିସ୍ରା ଠିକ୍ ହେଉଛି, ଆପଣଙ୍କୁ ଲାଗୁଛି ଆପଣ ପୁରା ସୁସ୍ଥ ମୁଁ ଅଛନ୍ତି? ମୁଁ ବହୁତ ସୁସ୍ଥ, ପୁରା ପୁରା 99% ମୁଁ ଭାବିପାରୁଛି ଯେ ମୋତେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଖାଲି ଭାତ ଖାଇବେ, ଭାତ ଡାକ୍ତରମାନେ ମଧ୍ୟ କହୁଛନ୍ତି କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଚା ପାନ ବିଡ଼ି, ଚା ପାନ ବିଡ଼ି ତ ଆଉ ଖାଇବିନି ଆଉ ଜୀବନରେ ବୋଧେ, ପାନ ବିଡ଼ି ସିଗାରେଟ୍ ବୋଧେ ଛାଡ଼ିଦେଲି। ଆଉ ଆଗାମୀ ବନ୍ଧୁମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଜୀବନରେ କେବେ ଗୁଣ୍ଡି, ଗୁଟକା, ପାନ, ବିଡ଼ି, ସିଗାରେଟ୍ ଏସବୁ ଜିନିଷ ବର୍ଜନ କରନ୍ତୁ ଏବଂ କ୍ୟାନ୍ସରଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ବାସ୍। ଏବଂ ସମସ୍ତ ମାନେ ଯୁବପିଢ଼ିମାନଙ୍କୁ, ଆଜିକାଲିକା ଯୁବକମାନଙ୍କୁ, ଆଜିକାଲିକା ଯୁବତୀମାନଙ୍କୁ, ଆଜିକାଲିକା ଯେଉଁ ଇଏ ମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇସବୁ ଜିନିଷରୁ ବହୁତ ମାତ୍ରାରେ ଦୂରେଇ ରୁହନ୍ତୁ। ତ ଆପଣ ଏବେ ଅପରେସନ ପରେ ସୁସ୍ଥ ଅଛନ୍ତି? ମୁଁ ନିଜ ପୁରା କାମ ସୁସ୍ଥ ନିଜ ଅଛି। କରିପାରୁଛନ୍ତି? ହଁ, ନିଜେ ସକାଳୁ ହଁ। ଉଠିକି ଇଏ କରିପାରୁଛନ୍ତି? ହଁ, ହଁ, ହଁ। ହେଲେ ଆପଣଙ୍କୁ ଏବେ ଆଉ ଭୟ ଅଛି କ୍ୟାନ୍ସର? ଆଉ ଭୟ କ'ଣ? ଆଉ ଭୟର କିଛି କ୍ୟାନ୍ସର ଆଉ ଆପଣଙ୍କୁ ଲାଗୁଛି କ୍ୟାନ୍ସର ଆଉ ଭୟାଭୟ ନୁହେଁ? ଆଉ ଭୟାଭୟ ନୁହେଁ, କ୍ୟାନ୍ସର ଭୟ ନୁହେଁ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ସେ ଯୋଉ ଦୁଃଖ, ସେ ଯୋଉ କଷ୍ଟ, ସେ ଯୋଉ ଅପରେସନ ସମୟ ଯୋଉ କଷ୍ଟ, ସେ ଯୋଉ 15 ଦିନ ବେଡରେ ଶୋଇବାର ଯୋଉ କଷ୍ଟ, ଯୁବପିଢ଼ିକି ମୁଁ ଏତିକି କହିବାକୁ ଚାହେଁ ଯେ ସେମାନେ ସମ୍ପୂର୍ଣ୍ଣ ପାନ, ବିଡ଼ି, ସିଗାରେଟ୍, ଗୁଣ୍ଡି, ଗୁଡ଼ାଖୁ, ମଦ ଠାରୁ ଦୂରେଇ ଯାଆନ୍ତୁ, ଏ କଷ୍ଟ 15 ଦିନ ପର୍ଯ୍ୟନ୍ତ ଶୋଇକି ନ ପାଆନ୍ତୁ। ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ନମସ୍କାର। ଆପଣଙ୍କର ଏକ୍ସପିରିଏନ୍ସ ସେୟାର କଲେ, ଆଉ ଆମେ ବି ଆପଣଙ୍କର ମେସେଜଟାକୁ ଯାହା ବି ହେଲେ ସମସ୍ତଙ୍କୁ ପାଖକୁ ଆମେ ପଠେଇବୁ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ନମସ୍କାର।